ବିଜେପିରେ ଯୋଗ ଦେବା ପରେ ମୋ ସହିତ ଅଛନ୍ତି ବରିଷ୍ଠ ନେତା ଭର୍ତ୍ତୃହରି ମହତାବ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍ କଂଗ୍ରାଚୁଲେସନ୍ ଆପଣଙ୍କର ନୂଆ ଯାତ୍ରା ପାଇଁ। ସାର୍ ଯେମିତିକି ଆପଣ ଅଲରେଡି କହିସାରିଛନ୍ତି, ରାଷ୍ଟ୍ରବାଦକୁ ନେଇକି ଏବଂ ନିଜ ରାଜ୍ୟକୁ ନିଜ ଏରିଆକୁ ଆଗକୁ ନେବା ପାଇଁ ଆପଣ ଏ ରାସ୍ତା ବାଛିଛନ୍ତି, ତ ସାର୍ ଏଇଟା ଗୋଟେ ମାଧ୍ୟମ ନା ଆପଣ ଅସନ୍ତୋଷ ହେଇଯାଇଥିଲେ, ପୁରା ଅଣନିଶ୍ୱାସ ହେଇଯାଇଥିଲେ, ସେଠି ବାଧ୍ୟ ହେଲେ ଆପଣ ଭାରତୀୟ ଜନତା ପାର୍ଟି ଏକ ଭରି ଏକ ବଡ଼ ପରିବାରକୁ ଆସିବା ପାଇଁ? ନିର୍ଣ୍ଣୟ ଗୋଟେ ନେବାକୁ ପଡ଼େ ଗୋଟେ ସମୟରେ, ଏବଂ ସେ ନିର୍ଣ୍ଣୟ ଉପରେ ନିର୍ଭର କରେ ଆଗାମୀ ଭବିଷ୍ୟତ ବ୍ୟକ୍ତିର, ଅଞ୍ଚଳର ଆଉ ରାଜ୍ୟର। ଗୋଟିଏ ସମୟରେ ନିର୍ଣ୍ଣୟ ନେବାକୁ ସ୍ଥିତି ଉପୁଜିଥିଲା ପିତାମହ ଭୀଷ୍ମଙ୍କର। ସେ ଯେଉଁ ଚାହୁଁଥିଲେ ପାଣ୍ଡବମାନଙ୍କର ବିଜୟ ହଉ, କିନ୍ତୁ କୌରବ ପକ୍ଷରୁ ସେନାପତି ହେଲେ କାହିଁକି? ତାର କାରଣ ହେଉଛି ସେ ଚାହିଁଲେ ମୁଁ ହସ୍ତିନାପୁରର ସିଂହାସନ ପ୍ରତି ମୁଁ ଶପଥବଦ୍ଧ। କିନ୍ତୁ ବାସ୍ତବରେ ସିଂହାସନ ପ୍ରତି ଶପଥବଦ୍ଧ ଥିଲେ ନା ଧୃତରାଷ୍ଟ୍ର ପାଇଁ କାର୍ଯ୍ୟ କଲେ? ଏଇ ଏଇ ପ୍ରଭେଦଟି ଆମେ ବୁଝିବା ଦରକାର। ଆମେ ଓଡ଼ିଶାର ଉନ୍ନତି ଚାହୁଁଛୁ, ଓଡ଼ିଶାର ଉନ୍ନତି ସହିତ ଦେଶର ଉନ୍ନତି ହେବ, କିନ୍ତୁ ଓଡ଼ିଶାର ଉନ୍ନତି ନୁହେଁ, କିଛି ବ୍ୟକ୍ତିବିଶେଷଙ୍କର ଉନ୍ନତି ହେବ। ଆଜି ସେହି ଅବସ୍ଥା ଓଡ଼ିଶାରେ ଘଟିଛି, ତା ବିରୁଦ୍ଧରେ ମୋର ମନ କହିଲା ଏବଂ ମୁଁ ନିଷ୍ପତ୍ତି ନେଲି ସେ ଦଳ ଛାଡ଼ିବା ପାଇଁ। ଏବଂ ଆଜି କି ସାତ ଦିନ ହୋଇଗଲା, ସାତ ଦିନ ଭିତରେ ମୁଁ କଟକବାସୀ କଟକ ଜିଲ୍ଲାବାସୀଙ୍କର ମତାମତ ମଧ୍ୟ ନେଲି। ବହୁ ବ୍ୟକ୍ତି ମୋ ସହିତ ଫୋନ୍ରେ କହିଲେ ଯେ ଆଉ ଥରେ ନିର୍ବାଚନ ଲଢ଼ିବା ଆବଶ୍ୟକ। ମୁଁ ଜାଣିନାହିଁ, ଭାରତୀୟ ଜନତା ପାର୍ଟିରେ ମୁଁ ଆଜି ଯୋଗ ଦେଇଛି, ସେମାନେ ମୋତେ ଯଦି ପ୍ରାର୍ଥୀ କରିବେ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି। ଭର୍ତ୍ତୃହରି ମହତାବ ବାବୁ ପ୍ରସ୍ତୁତ ଅଛନ୍ତି, ତ କେଉଁ ନିର୍ବାଚନ ମଣ୍ଡଳୀ ସେମିତି କିଛି ଆପଣଙ୍କର ଲବି ରହିବ? ନାଇଁ ନାଇଁ, ସେମିତି ଲବିରେ ମୁଁ କେବେ ବିଶ୍ୱାସ କରିନି। କେବେ ବି ଯେଉଁମାନେ ମୋତେ ଜାଣିଛନ୍ତି, ବିଗତ ତିନୋଟି ନିର୍ବାଚନରେ ମଧ୍ୟ ମୁଁ କେବେ କହିନଥିଲି କାହାକୁ ପ୍ରାର୍ଥୀ ମୋତେ କରିବା ପାଇଁ। ଜଣେ ଆପଣ ଫାଉଣ୍ଡର ମେମ୍ବର ଥିଲେ ଯେତେବେଳେ ଦଳ ଗଠନ ହୋଇଥିଲା, ଯେଉଁ ଉଦ୍ଦେଶ୍ୟ ଯେଉଁ ମୋଟ ଥିଲା ସେ ସମୟରେ ଓଡ଼ିଶାକୁ ନେଇକି, ନବୀନ ବାବୁଙ୍କୁ ନେଇକି, ସେଥିରେ କେତେ ଆପଣ ସଫଳ ହୋଇଛନ୍ତି ଏବଂ କେତେ ଆପଣଙ୍କର ସ୍ୱପ୍ନ ଅଧୁରା ରହିଛି ଯାହାକୁ ଆପଣ ପୁରା କରିବେ ବୋଲି ଭାବୁଛନ୍ତି? ଗୋଟେ ସ୍ଥିର ଶାସନ ଦେବାର ଆବଶ୍ୟକତା ଥିଲା ଓଡ଼ିଶାରେ। ଯଦିଓ ସ୍ଥିର ଶାସନ 90 ଦଶକରୁ ବା 80 ଦଶକରୁ ଓଡ଼ିଶା ପାଇଥିଲା, କିନ୍ତୁ ସେପରି ଯୁଗାନ୍ତକାରୀ ପଦକ୍ଷେପ ସରକାର ନେଇନଥିଲେ। 2000ରୁ 2009 ପର୍ଯ୍ୟନ୍ତ ମିଳିତ ମନ୍ତ୍ରିମଣ୍ଡଳ ରହିଲା, 2009ରୁ 2000 ଏପର୍ଯ୍ୟନ୍ତ 24 ଯାଏ ଗୋଟିଏ ଦଳର ଶାସନ ରହିଲା। ଏବଂ ଆପଣ ଲକ୍ଷ୍ୟ କରିଥିବେ ଏ ଦଳର ଶାସନ ରହିଲା ବେଳେ କେନ୍ଦ୍ର ସହିତ ଉତ୍ତମ ବୁଝାମଣା ରକ୍ଷା କରିବାର ଦାୟିତ୍ୱ ମଧ୍ୟ ମୋ ଉପରେ ଥିଲା। ଯେତେ ପାରୁ ସମ୍ଭବ ସେ କାର୍ଯ୍ୟଟି ସମ୍ପାଦନ କରାଗଲା। କିନ୍ତୁ କ'ଣ ହେଲା, ଗତ କିଛି ବର୍ଷ ଭିତରେ ଯେଉଁମାନେ ବଳୟ ସୃଷ୍ଟି କଲେ ମୁଖ୍ୟମନ୍ତ୍ରୀଙ୍କର ଚାରିପାଖରେ, ତା ଫଳରେ ଆଉ ଭିନ୍ନ ମତର କୌଣସି ସମ୍ମାନ ରହିଲା ନାହିଁ, ଆଲୋଚନା ପର୍ଯ୍ୟାଲୋଚନା କରିବାର କୌଣସି ସୁଯୋଗ ରହିଲା ନାହିଁ, ତାକୁ ମଧ୍ୟ ସମ୍ମାନ ମିଳିଲା ନାହିଁ। ଏଇସବୁ କାରଣରେ ଅଣନିଶ୍ୱାସୀ ହେଇ ଭାବିଲି ଏ ଦଳରେ ମୋର ଆଉ ଆବଶ୍ୟକତା। ଆପଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଭ୍ରମିତ ହେଉଛନ୍ତି କିଛି ଗୋଷ୍ଠୀଙ୍କ ଚକ୍କରରେ, ଆପଣ ଭଳି କିଛି ଲୋକଙ୍କର ସେଠି? ମୁଁ କାହିଁ ସେ କଥା ଭାବିବି, ସିଏ ତ ଦଳର ସଭାପତି, ସେ ଭ୍ରମିତ ହେବେ ବୋଲି ମୁଁ କାହିଁ ଭାବିବି? ଯାହା କିଛି ହେଉଛି ମୁଁ କାହିଁ କହିବି ତାଙ୍କ ନାଁରେ ହେଉଛି ବୋଲି, ସିଏ କରୁନାହାନ୍ତି କାହିଁକି? ଯେମିତି ଆପଣ ଲାଷ୍ଟ ଟାଇମ୍ ମଧ୍ୟ କହିଥିଲେ ମୁଁ କେବେ ଭେଟିଛି, ଡାଏରୀ ଦେଖିଲେ ହିଁ ଜଣାପଡ଼ିବ। ନାଇଁ, ସେ ବାରମ୍ବାର ମୋତେ ଜଣେ ସାମ୍ବାଦିକ ପଚାରିଲେ କେଉଁ ଦିନ ଭେଟିଲେ, ମୁଁ କହିଲି ଡାଏରୀ ଦେଖି ଭେଟିଲି। ବର୍ତ୍ତମାନ ବିଜେପି ପରିବାରକୁ ଆସିଲା ପରେ ମୂଳ ଉଦ୍ଦେଶ୍ୟ କ'ଣ ରହିବ, ଖାସ କରି କଟକବାସୀଙ୍କୁ ନେଇ? ନାଇଁ, ଗୋଟିଏ କଥା, ଯେଉଁ ତିନୋଟି ବିଷୟ ମୁଁ କହିଛି ଆଜି ଜଏନ୍ କଲାବେଳେ, ଗୋଟିଏ ହେଉଛି ରାଷ୍ଟ୍ରବାଦର ତୁର୍ଜନାଦ ହେବା ଦରକାର, ଗୋଟିଏ ହେଉଛି ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ଯେଉଁ ସଂକଳ୍ପ ଭାରତୀୟ ଜନତା ପାର୍ଟିର ଅଛି, ସେଥିରେ ଯାହାକୁ ଆମେ ବର୍ତ୍ତମାନ କହୁଛନ୍ତି ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ତା ସହିତ ରହୁଛି ପୂର୍ବୋଦୟ। ଓଡ଼ିଶାର ଉନ୍ନତି ହେଲେ ଦେଶର ଉନ୍ନତି ହେବ,
ଏ କଥାଟି ପୂର୍ବରୁ କେଉଁ ପ୍ରଧାନମନ୍ତ୍ରୀ କହୁଥିଲେ, କେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ଓଡ଼ିଶା ହେବ ଭାରତର ବିକାଶର ଦ୍ୱାର, ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ କଥାଟି କହୁଛନ୍ତି। ପରିବର୍ତ୍ତନ ଓଡ଼ିଶାରେ ମଧ୍ୟ ଆସିବ, ରାଜନୈତିକ କ୍ଷେତ୍ରରେ ଜୁଆର ଆସିଲାଣି, ବର୍ତ୍ତମାନ ଏତେ ଜୋରରେ ଜୁଆର ଆସିଲାଣି, ସେଥିପାଇଁ ଲୋକ ପ୍ରସ୍ତୁତ ହୋଇଗଲେଣି, କେବେ ଭୋଟ ହେବ କେବେ ଭୋଟ ହେବ ବୋଲି ପଚାରୁଛନ୍ତି, ଏବଂ ସେ ଉତ୍ସାହ ମୁଁ ବିଗତ ଆଠ ଦିନ ଭିତରେ ମଧ୍ୟ ଲକ୍ଷ୍ୟ କରିଛି, ଆଗରୁ ଅନୁଭବ କରୁଥିଲି। ଏ ଜୁଆରରେ ଭର୍ତ୍ତୃହରି ବାବୁଙ୍କର କ'ଣ ଭୂମିକା? ମୁଁ ଯଦି ଆପଣ କହିବେ ଏ ଆହୁଲା ଧରିକି କାତ ମାରିକି ଜୁଆରରେ ଡଙ୍ଗା ନେବାର ଅଭ୍ୟାସ ମୋର ଅଛି। ଆପଣ ଶୁଣୁଥିଲେ ଭର୍ତ୍ତୃହରି ମହତାବ ମସଜିଦ ଥିଲେ। ଦୁଇଟି କଥା ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ରାଷ୍ଟ୍ରବାଦ ଏବଂ ଅଣନିଶ୍ୱାସ ହୋଇଯାଇଥିଲେ ଦଳରେ, ଏଥିପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି। ଜୁଆର ଆସୁଛି, ଆହୁଲା କାତଲା ମାରିକି ମୁଁ ଯିବି, ସେହି ଭୂମିକାରେ ସେ ରହିବେ ଏବଂ ଦଳ ଯେଉଁ ନିଷ୍ପତ୍ତି ନେବ, ତାଙ୍କୁ ଯେଉଁ ପୋର୍ଟଫୋଲିଓ ମିଳିବ ସେ ତାକୁ ଗ୍ରହଣ କରିବେ। କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହିତ ଗଗନ ପ୍ରକାଶନୀୟ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।